ପାରାଦୀପ ଏନଏଲ କମ୍ପାନୀ ଆଗରେ ପାରାଦୀପ ୟୁଥ ଭଏସ୍ର ଧାରଣା ସାତ ଦଫା ଦାବି ନେଇ ଅନେକ ଯୁବକ ଯୁବତୀ ଷଣ୍ଢକୃତ ବସ୍ତି ନିକଟରେ ଥିବା କମ୍ପାନୀର ପ୍ରବେଶ ପଥରେ ଧାରଣାରେ ବସିଥିବା ବେଳେ ବସ୍ତିର ଡ୍ରେନ୍ ସମସ୍ୟା, ବେକାର ଯୁବକ ଯୁବତୀମାନଙ୍କୁ କମ୍ପାନୀରେ ସ୍ଥାୟୀ ନିଯୁକ୍ତି, ଉନ୍ନତ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଷଣ୍ଢକୃତ ବସ୍ତିକୁ ବସ୍ ସେବା ଯୋଗାଇବା ଆଦି ବିଭିନ୍ନ ଦାବି ନେଇ ଗଣଧାରଣା ଆରମ୍ଭ କରାଯାଇଛି। ଗତ କିଛି ଦିନ ହେବ ପାଞ୍ଚରୁ ଉର୍ଦ୍ଧ୍ୱ ସଂଗଠନ ଏହି କମ୍ପାନୀ ଆଗରେ ଧାରଣା ଏବଂ ଧର୍ମଘଟ କରୁଥିବା ଦେଖିବାକୁ ମିଳିଛି। ଏ କମ୍ପାନୀ ପାରାଦୀପ ଷଣ୍ଢକୃତ ଅଞ୍ଚଳରେ ଏକ କ୍ରୁଡ୍ ଅଏଲ୍ ଡିପୋ କରି ଏଠାରୁ ଆସାମ ନୁମଲଗଡ଼ ପାଇପ୍ ଲାଇନ୍ ଯୋଗେ ତେଲ ନେବାକୁ ଥିବାବେଳେ ସ୍ଥାନୀୟ ସମସ୍ୟା ପ୍ରତି ଅଣଦେଖା କରୁଥିବାରୁ ଅନେକ ସଂଗଠନ ଆନ୍ଦୋଳନ ଆରମ୍ଭ କରୁଥିବା ଦେଖାଯାଇଛି। ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ ଭଏସ୍ ସଭାପତି। ଦେଖନ୍ତୁ, ଆମେ ମୁଖ୍ୟ ସମସ୍ୟା ରହୁଛି ଏଠି ନିଯୁକ୍ତି। ଏଠି ଆପଣ ଦେଖନ୍ତୁ, ଏତେ ବଡ କମ୍ପାନୀ ଏଠି ପ୍ରୋଜେକ୍ଟ କାମ ବି କାର୍ଯ୍ୟକ୍ରମ ବି ଆରମ୍ଭ କଲାଣି, କିନ୍ତୁ ଏଠି ସ୍ଥାନୀୟ ବେକାରୀ ଦିନକୁ ଦିନ ବଢ଼ିବାରେ ଲାଗିଛି, ବେକାରୀ ସମସ୍ୟା ରହୁଛି। ବାହାରୁ ଏଠି ଆସି ପିଲା ପୋଷ୍ଟିଂ ହେଉଛନ୍ତି, ବିହାର ହଉ ବାହାରୁ ଅଲଗା ଷ୍ଟେଟରୁ। ତେଣୁ ଆମ ସ୍ଥାନୀୟ ପିଲାଙ୍କ ନିଯୁକ୍ତି ପାଇଁ ଏହି ସଂଗଠନ ଆଜି ଧାରଣା ଦେଇଛି ଏବଂ 24 ଘଣ୍ଟା ସମୟ ଦେଉଛି କମ୍ପାନୀକୁ ଏବଂ ପ୍ରଶାସନକୁ। 24 ଘଣ୍ଟା ଭିତରେ ଯଦି ଆମ ଦାବି ପୂରଣ ନ ହୁଏ ତାହେଲେ ଏଇଟା ଦରକାର ପଡ଼ିଲେ ଆମେ ଅନଶନରେ ବସିବୁ। ମୁଖ୍ୟ ଦାବି ଶୁଣନ୍ତୁ, ଏଇଟା ରହୁଛି ଷଣ୍ଢକୁଦର ଡ୍ରେନେଜ୍ ସୁବିଧା, ଯଥାଶୀଘ୍ର ସେଇଟା ଡ୍ରେନେଜ୍ ବ୍ୟବସ୍ଥା କରାଯାଉ, ଆଉ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ଦିଆଯାଉ ଏବଂ ଏଠି ପାଣିର ସମସ୍ୟା ବି ରହିଛି, ପାନୀୟ ଜଳ ବ୍ୟବସ୍ଥା କରାଯାଉ। ଏବଂ ଯେହେତୁ 3ଟି ୱାର୍ଡ଼, ଏଇଠି ବହୁତ 6ରୁ 7 ହଜାର ଲୋକ ଏଇଠି ରହୁଛନ୍ତି, ତାଙ୍କ ପାଇଁ ଡାକ୍ତରୀ ଗୋଟେ ଭଲ ଡାକ୍ତରୀ ବ୍ୟବସ୍ଥା ବି କରାଯାଉ ଏବଂ ଏଠି ବସ୍ ସେବା ବି କରାଯାଉ। ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି, କିନ୍ତୁ ଆମେ ଆମ ଦାବି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି ସେପର୍ଯ୍ୟନ୍ତ ଧାରଣା ଚାଲି ରହିବ। କିଶୋର ପାତ୍ର, ପାରାଦୀପ ଦିବସର ସାଧାରଣ ସମ୍ପାଦକ। କାହିଁକି ନା ବର୍ତ୍ତମାନ ପାରାଦୀପରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ତା ମଧ୍ୟରୁ ଇଏ ସମସ୍ୟା ହେଲା ଅନ୍ୟତମ। ଯେହେତୁ ଏଠି ଷଣ୍ଢକୁଦୁ ବାସିନ୍ଦାମାନେ ଯାହା ବି ଅଛନ୍ତି, ଏଠି ଆମର ବାହାରୁ ଆସି ବାହାର ରାଜ୍ୟରୁ ଏ ଜାଗାରେ ଆସିକିରି ଲୋକ କାମ କାର୍ଯ୍ୟ କରୁଛନ୍ତି। ଯେହେତୁ ଆମର ଏଠି ବେକାରୀ ସମସ୍ୟା ବଢ଼ି ଚାଲିଛି, ବର୍ତ୍ତମାନ ଆମ ରାଜ୍ୟରୁ ଯେହେତୁ ମାନେ ଆମର ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ, ଆମର ଯେହେତୁ ଓଡ଼ିଶା ଭିତରେ ଆମର ଶ୍ରମିକମାନେ ଯେତେ କମ୍ପାନୀରେ ସବୁ ନିଯୁକ୍ତି ନେବେ, କିନ୍ତୁ ଆମ ରାଜ୍ୟରୁ ବାହାରକୁ ରାଜ୍ୟକୁ ଲୋକ କାମ କରୁଛନ୍ତି, କିନ୍ତୁ ଆମ ରାଜ୍ୟରେ ଏତେ କମ୍ପାନୀ ଗୁଡ଼ିକ ଥାଇକି ମଧ୍ୟ ଆମ ଲୋକମାନେ ନିଯୁକ୍ତି ପାଉନାହାନ୍ତି। ମୁଁ ସମାଜସେବୀ ମିନାକ୍ଷୀ ବେହେରା, ପାରାଦୀପ ୟୁଥ ଭଏସ୍ର ମହିଳା ଶାଖାର ଉପସଭାପତି। ଆମ ସହିତ ଆଜି ନେତୃତ୍ୱରେ ଅଛନ୍ତି ରୂପାଲି ସାମନ୍ତରାୟ, ଯିଏକି ମହିଳା ଶାଖାର ସଭାପତି। ଆଜି ଆମେ ମା ମାନଙ୍କର ଅଧିକାରକୁ ନେଇକି ଏନ୍ଆର୍ଏଲ୍ କମ୍ପାନୀ ସାମ୍ନାରେ ଆମେ ଆଜି ମାନେ ଯୋଉଟାକି ଉପସ୍ଥାପନ କରିବୁ, ଯେମିତି ମା ମାନେ ଆଗକୁ ଯାଇପାରନ୍ତୁ ଏବଂ ମା ମାନେ ମଧ୍ୟ କିଛି କର୍ମଜୀବୀ ହେଇକିରି ସମାଜରେ ଉପସ୍ଥାପନ ହୁଅନ୍ତୁ। ତେଣୁ ଆମର ଆଜି ମା ମାନଙ୍କୁ ନେଇକିରି ପ୍ରତ୍ୟେକ ଲଢେଇ ପ୍ରତ୍ୟକ୍ଷ ଭାବରେ ଆମେ ଜାରି କରୁଛୁ ଏବଂ ଯୁବ ବନ୍ଧୁମାନଙ୍କୁ ମଧ୍ୟ କିଭଳି ନିଯୁକ୍ତି ଦିଆଯାଇପାରିବ ପାରାଦୀପରେ। ଅନେକ ଯୁବଗୋଷ୍ଠୀ ମାନେ ଭ୍ରମିତ ହୋଇ ବୁଲୁଛନ୍ତି, ଯୋଉମାନେ କି କାମ ପାଉନାହାନ୍ତି, ଚାକିରି ପାଉନାହାନ୍ତି, କିନ୍ତୁ ବାହାରୁ ଲୋକମାନେ ଆସି ଏଠି ଚାକିରି ପାଉଛନ୍ତି। ଦୀର୍ଘ ଦିନ ହବ ପାରାଦୀପ ବନ୍ଦର ଏକ ଶିଳ୍ପାନଗର ହବା ସତ୍ତ୍ୱେ କୌଣସି ନିଯୁକ୍ତି ପିଲାମାନେ ପାଇପାରୁନାହାନ୍ତି। ଠିକାଦାର କିଛି ଅଛନ୍ତି ଯୋଉମାନେ କାମ ନେଉଛନ୍ତି ଏବଂ ଠିକାଦାରୀ କରୁଛନ୍ତି, ସେମାନଙ୍କ ଅଣ୍ଡରରେ ଯୋଉ ପିଲାମାନେ ରହୁଛନ୍ତି ସେମାନେ ଟଙ୍କା ଦେଇକି ରହୁଛନ୍ତି ଏବଂ ସେମାନେ ବେଳେବେଳେ ବି ଟଙ୍କା ଦେଇସାରିଲା ପରେ ଚାକିରି ପାଉନାହାନ୍ତି, ଶିକାର ଟଙ୍କା ଦେଇକିରି ଭୁଲ ବାଟରେ ଯାଉଛନ୍ତି। ତ ଏସବୁକୁ ନେଇକିରି ଆମେ ଆଜି ସବୁ ସମସ୍ୟା, ବେକାରୀ ସମସ୍ୟା ମୁଖ୍ୟତଃ ଯୋଉଟା ରହିଛି ଆମେ ତାକୁ ଦୂର କରିବା ପାଇଁ ଆମେ ଆଜି ମା ମାନେ ଏକତ୍ରିତ ହେଇଛୁ। ପାରାଦୀପ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।